ସବୁ ହାତରେ ହେଇଛି ଆଜ୍ଞା, ତାର ଡାଇସ୍ ଛାଞ୍ଚ ହେଇଛି। ଠାକୁର ବାରେ ଚଉରା ଦେଖଉନୁ, ଠାକୁରଙ୍କ ଲୋକ ଆମର ମଦ ମା। ତା ଭିତରେ ବି ଅଛି। ଇଏ ଦୁଆର ମୁଁ ତ ଉଠେଇଥିଲି। ମୋ ନାଁ ସୁଧୀର କୁମାର ନାଥ। ଆପଣ ଗାଁ? ଆମ ଗାଁ ଏଇ ତାରତଲ ଗୋପିଆକୁଦ। ଆଉ ଆପଣ ଏଇ ଯୋଉ ଶିଳ୍ପୀ କାମ କରୁଛନ୍ତି, ସବୁ ବିଭିନ୍ନ କାରିଗରୀ କାମ କରୁଛନ୍ତି ଆଜ୍ଞା, ଆଗକୁ କେମିତି କ'ଣ ଆ ପ୍ରତି ଆପଣ ଆଗ୍ରହ ହେଲା? ଆଜ୍ଞା, ପାଠ ପଢ଼ା ସରିଲା ପରେ ଗୋଟେ କାମ କରିବା, କିଛି ଗୋଟେ ସଂସାର ଚଳେଇବା, ଏଇ ବାବଦରେ ମନ ରହିଲା। ଆଉ କାମ ଶିଖୁ ଶିଖୁ କୋଉଠୁ କାମ? ଆପଣ ଗୁରୁ କିଏ ଆଜ୍ଞା? ଆମ ଗୁରୁ ଚନ୍ଦନ କୁମାର ନାଥ। ତାଙ୍କଠାରୁ ଆପଣ ଉତ୍ସାହିତ? ଆଜ୍ଞା। କ'ଣ ସବୁ ତିଆରି କରୁଛନ୍ତି ଆଜ୍ଞା? ଆଜ୍ଞା, ସିମେଣ୍ଟର ସିଂହ ହେଲା, ଠାକୁରଙ୍କର କିଛି ଆମର ଚଉରା ହେଲା କି ଆପଣଙ୍କର ଘରର ଯାହା ସିମେଣ୍ଟ ପ୍ରଡ଼କ୍ଟ, ନନ୍ଦ ହେଲା, କୂଅ ନନ୍ଦ ହେଲା, ଚଉରା ହେଲା, ସିମେଣ୍ଟ ପ୍ରଡ଼କ୍ଟ ସବୁ, ଆଉ ସ୍କାଇଲାଇଟ୍, ବରପାଲି। ଠାକୁର ଫାକୁର? ଆଜ୍ଞା, ମୂର୍ତ୍ତି ଫୂର୍ତ୍ତି, ହନୁମାନ ମୂର୍ତ୍ତି। ଆପଣ ଯୋଉ ତିଆରି କରୁଛନ୍ତି ନା ଛାଞ୍ଚ? ନାଇଁ ଆଜ୍ଞା, ମୋର ହାତ କାମ ସବୁ ନିଜେ ତିଆରି କରେ ଆଜ୍ଞା। ଛାଞ୍ଚ? ନାଇଁ ଆଜ୍ଞା, ଛାଞ୍ଚ କିଛି ନାହିଁ ଗୋଟେ। ଯୋଉ ବାହାରକୁ ଅର୍ଡର ବି ଯାଉଛି? ଆଜ୍ଞା, ବହୁତ ଦେଲେଣି। 10-12 ଫୁଟିଆ ସବୁ ମୂର୍ତ୍ତି ଦେଇଛି ହନୁମାନଙ୍କର। ଗୋଟେ ଗୋରେନାଥ ପାଖରେ ଦେଇଛି, ଗୋଟେ ଆପଣ ଗୋରେନାଥ ପଛକୁ ପଳେଇ ଗୋଟେ ବର ଗଛ ପାଖରେ, ସେଠି ଭାଇମାନେ ଆସିଥିଲେ। ଯୋଉ ମୂର୍ତ୍ତି ଆପଣଙ୍କର ଆଜ୍ଞା, କେତେ ଦିନ ଲାଗୁଛି? ମାନେ ହାରାହାରି? 15-20 ଦିନ ଭିତରେ କ୍ଲିୟର ଆଜ୍ଞା। ତ କେମିତି କ'ଣ ଧର 12 ଫୁଟିଆ ଏତେ ବଡ଼ ମୂର୍ତ୍ତି କେମିତି କ'ଣ? ସେ ଠାକୁରଙ୍କର ବରାଦରେ ହେଉଛି। ମୁଁ କିଛି ବିଶେଷ ପଇସା ରଖେନି ଆଜ୍ଞା। ମୋର ଯାହା ମଜୁରୀ ଆଉ ମେଣ୍ଟେନାନ୍ସ ରଖେ, ଲାଭ କିଛି ରଖେନି। ସେ ଠାକୁରଙ୍କ ଇଚ୍ଛାରେ ହେଉଛି। ମୁଁ କେମିତି ନେଉଛନ୍ତି, ମାନେ ଅର୍ଡର ଦେଉଛନ୍ତି? ଗାଁରୁ ସବୁ ଆସନ୍ତି, ପଇସା ଯୋଗାଡ଼ କରିକି ମୋତେ ଅର୍ଡ଼ର କରିଦିଅନ୍ତି, ଡେଟ୍ ଦେଇଦେଲେ ସେମାନେ ଆସିକି ଗାଡ଼ିରେ ନେଇଯାଆନ୍ତି। ଆଉ ଆଜ୍ଞା, ଗୋଟେ ବସପୁର ଯାଇଛି, ଗୋଟେ ଧନିଆପଡ଼ା ବଟିରା ଯାଇଛି, କଳିଯୁଗ ହନୁମାନ ହେଇଥିଲେ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆଜ୍ଞା? ଆଗକୁ ଆଜ୍ଞା ଲକ୍ଷ୍ୟ କ'ଣ, ଏଇ କାମ କରିବି, ଟିକେ ଭଲ ହେଇକିରି ଟିକେ ଆଉ ଟିକେ ଉନ୍ନତି କରିବି। ଆଉ ଆପଣଙ୍କୁ କିଛି ସରକାର ତରଫରୁ କିଛି ସହଯୋଗ ମିଳୁଛି? ନାଇଁ, କିଛି ସହଯୋଗ ନାହିଁ। ଆପଣ ସରକାର କ'ଣ ନିବେଦନ କରିବେ? ସରକାର ଟିକେ ଆମ ପ୍ରତି ଅନେଇଲେ ଆମେ ଟିକେ ଆଉ ଉପରକୁ ଯିବୁ। ମୋ ନାଁ ସନ୍ତୋଷ କୁମାର ନାଥ। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣ ଭାଇ ଜଣେ ଭଲ କାରିଗର, ଆପଣ କ'ଣ କହିବେ? ଆପଣ ତାଙ୍କୁ କ'ଣ କହିବେ? କ'ଣ କହିବି, ତାଙ୍କୁ ଟିକେ ସାହାଯ୍ୟ କରେ ସବୁବେଳେ। ଆଉ ସବୁବେଳେ ସାହାଯ୍ୟ କରନ୍ତି? ଆଜ୍ଞା। କେମିତି ଆପଣ ଭାଇ ଜଣେ ଏତେ ମୂର୍ତ୍ତି ଗଢ଼ୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ଖୁସି ଲାଗିବନି? ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଜିନିଷ କରୁଛି, ଖୁସି ଲାଗିବ। ମୁଁ ତ ଆଧ୍ୟାତ୍ମିକ ଲୋକ ନା ଆଜ୍ଞା। ସେଥିପାଇଁ ଯେତେବେଳେ ବରାଦ ଆସେ, ସବୁ ଅର୍ଡ଼ର ଆସେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରେ, କେମିତି ଶୀଘ୍ର ଲୋକ କଷ୍ଟମର କେମିତି ଶାନ୍ତି ଶୃଙ୍ଖଳାରେ ନେଇଯାଆନ୍ତୁ, ଗୋଟେ ଖୁସି ହେଇକି ନେଇଯାଆନ୍ତୁ। ଭଲ ଭଲ ଡିଜାଇନର ବି ତାର ସେ କରିପାରୁଛି। ଆଉ ପୁରା ଚଉରା ଠାରୁ ମୂର୍ତ୍ତି ଯେତେ ପ୍ରକାର, ଘୋଡ଼ା, ହାତୀ ଆଉ ଷଣ୍ଢ। ଭାଇ ସବୁ କ'ଣ ଇଏରେ କରୁଛନ୍ତି? ସବୁ ନା, ଛାଞ୍ଚ ନାହିଁ। ଛାଞ୍ଚ ତ ସମସ୍ତେ କରିପାରିବେ, କିନ୍ତୁ ହାତରେ ଇଏ କରୁଛି ନା, ପୁରା ଡିଜାଇନର ସବୁ, ଯିଏ ଯେମିତିଆ ଚାହିଁଲା। ଗୋଟେ କରିଥିଲେ ଚଉରା କରିଥିଲେ, ସେ ନେଟ୍ରୁ ଦେଖିକିରି ଅର୍ଡ଼ର କଲେ, ବିରାଟ ବଡ଼ ମୂର୍ତ୍ତି କରିଥିଲେ, ପୁରା ଆକୁରେଟ୍, ସେ ଲୋକ ବି ଖୁସି। ମିହିର କୁମାର ନାୟକ ଆଜ୍ଞା, ପିମ୍ପଳନାଥ ପଞ୍ଚାୟତ, ଗାଁ ବତିଲୁ। ଆଜ୍ଞା, ଆପଣ ଏଠି କ'ଣ କୁଆଡ଼େ? ଏଠିକି ଆସିଥିଲି, ଆମ ଗାଁ ମା ପାଦୁକୀଙ୍କର ମନ୍ଦିର ଉପରେ ଯୋଉ ସିଂହ ମୂର୍ତ୍ତି ବସିବେ, ତାଙ୍କ ପାଇଁ ଅର୍ଡ଼ର ଦେବାକୁ ଆସିଥିଲି ଏବଂ ମୂର୍ତ୍ତି ହେଇଯାଇଛି ଏଇ ମୂର୍ତ୍ତି। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି ଆମ ଏ ପାଖ ଅଞ୍ଚଳ? ପାଖ ଅଞ୍ଚଳର ଜଣେ ଆମର କାରିଗର ଏତେ ବଡ଼ ମୂର୍ତ୍ତି କରିପାରୁଛନ୍ତି, ସିଂହ କରିପାରୁଛନ୍ତି, ବିନା ଛାଞ୍ଚରେ ହାତରେ ସିମେଣ୍ଟ ପ୍ରଡ଼କ୍ଟରେ କରିପାରୁଛନ୍ତି, ମୁଁ ବହୁତ ଆନନ୍ଦିତ। କାହିଁକିନା ଏ ଆଙ୍କ ନାଁ ବର୍ତ୍ତମାନ ଚାରିଆଡ଼େ ବିଖ୍ୟାତ ଅଛି। 12 ଫୁଟିଆ ହନୁମାନ ମୂର୍ତ୍ତି, ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର। ଏଇଠି ଘର, ଆଙ୍କ ଘର ସାମ୍ନାରେ ଏ ଯେଉଁ ଦେଖିପାରୁଛନ୍ତି ଯେଉଁ ହନୁମାନ ବସୁଛନ୍ତି, ସେଇ ନିଜେ 4 ବର୍ଷ ତଳେ ଗଢ଼ି ପ୍ରତିଷ୍ଠା କରିପାରିଛନ୍ତି। ଏଇଠୁ ଭାରି ଆନନ୍ଦ ମନ ଏବଂ ଭାରି ଖୁସି ଲାଗୁଛି।